ନା ନାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ଏସ୍କର୍ଟ ପାର୍ଟିକୁ ଯେଉଁ ମୁଦଲାକୁ ସେମାନେ ଆଣିକରି ଆସନ୍ତି ତାରି ପାଖରେ ରହିବାର ଆବଶ୍ୟକତା ଅଛି। ସେମାନେ ଧର ଚାରି ଜଣ ଆସିଥିବେ ସିଫ୍ଟରେ କାମ କରିପାରନ୍ତି, ଦୁଇ ତିନି ଜଣ ଯାଇକି ତାଙ୍କର ଖାଇବେ କି ଗାଧେଇବେ କି ଆସିବେ ସେ କରିବେ, କିନ୍ତୁ ବ୍ୟବସ୍ଥା ହେଉଛି ଯେ ଜଣେ ଦୁଇ ଜଣ ସବୁବେଳେ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ଏଇଭଳିଆ ମୁଦଲା ଯେତେବେଳେ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଲେ ତାକୁ ହ୍ୟାଣ୍ଡ କଫ୍ରେ ବେଡ୍ ସାଙ୍ଗରେ ରଖିକି ରଖିବା ଦରକାର। ଏହିସବୁ ବ୍ୟବସ୍ଥା କାହିଁକି କରାଯାଇନି ମୁଁ ସେଇ ସେଇସବୁ ଆମର ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି।